नमस्कार ओ न्यूज को स्वागत करुचि मु कृष्णा भांगिला इंद्रावती उठा जल सेचन केनाल बंध हेक्टर जलमग्न चिंतार चाषी चलित बर्ष ठारु इंद्रावती रु प्रथम थर पर उठा जल सेचन कोकसरा और धर्मगढ़ ब्लक अण जलसेचित चाष जमी को पानी जोगाइबा पानी छोड़ा जाइथिला हेले प्रथम बन्या जल निष्कासन ही भांगी गला केनाल बंध फल हेक्टर हेक्टर चाष जमी एवं जलमग्न होइछि कोकसरा ब्लक माझी गुड़ा निकट में विलंबित रात ओवरफ्लो पानी केनाल देई प्रभावित जोगो निम्न मानर काम होइथिबा केनाल बंध भांगी जाइछि प्राय 10 फुट खाई सृष्टि होइथिबा देखिबा को मिलिछि चासिं को रुआ ओ बुणा धान रे पानी मारिछिबारु माझी गुड़ा ओ कोकसरा अंचल रो चासी क्षतिग्रस्त हेबा आशंका रहिछि वर्तमान सुधा घटना स्थल रे कोनोसी अधिकारी पहुंचि नाहंती मोन्ना पंचक फुट माझी गुड़ा ଏଇଟା ପାଣି ପ୍ରକୃତରେ ଏମାନେ ଓଭରଫ୍ଲୋ ପାଣି ଛାଡ଼ି ଦେଉଛନ୍ ତାପରେ ନାଇଟ୍ରେ ଜଗିଆ ଦେବାର ନାଇଁ ନା ତାର ସୁରକ୍ଷା କେନ୍ତା କର ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଓଭରଫ୍ଲୋ ରାତିରେ ଥିଲା 10 ବଜାରୁ ପୁରା ସମ୍ପୂର୍ଣ୍ଣ ଭାବରେ କାମ ବି ଆମେ ଦେଖବାରେ ପ୍ରକୃତରେ ଗୋଟେ ନିମ୍ନମାନ କାମ ହେଇଛି ବର୍ତ୍ତମାନ ଯେନ୍ କେନାଲ ଭାଙ୍ଗଲା କେତେ ହେକ୍ଟର ଖଣ୍ଡେ ଜମି ତାର ମାନେ ଚାଷୀ ପ୍ରଭାବିତ ହେବେ କିଛି ନହେଲେ ବି ମାନେ 30-40 ହେକ୍ଟର ଜମି ମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କ୍ଷତି ସେ ଏରିଆରେ ଚାଷ ହେଇଥିଲା ନା କି ନାଇଁ ଚାଷ ସମ୍ପୂର୍ଣ୍ଣ ହେଇଥିଲା ନା ଚାଷ ସମସ୍ତେ କରିଥିଲେ ନା ଗୋଟେ ଲୋକ ବି ବାକି ନେଇଛି ସମସ୍ତ ଲୋକ ଚାଷ କରିଥିଲେ ଅଞ୍ଚଳର ଚାଷୀ ହିସାବରେ କାଣ ଦାବି କରିବେ ଚାଷୀ ହିସାବରେ ଆମକୁ ନିଶ୍ଚିନ୍ତ ଭାବରେ କମ୍ପେନ୍ସେସନ୍ ନେଇଦେଲେ ଆମେ ମରିଗଲୁ ଥରେ ତ ଚାଷ କରିବାଟା ଆର୍ ଦ୍ୱିତୀୟବାର ତ ଚାଷ କରି ନେଇ ପାରୁ ନା ନିଶ୍ଚିନ୍ତ ଭାବରେ ଆମକୁ ନିହାତି କମ୍ପେନ୍ସେସନ୍ ଦରକାର କେନାଲ ଯେନ୍ ଭାଙ୍ଗଲା ତାର ପଛେ କିଏ ଦାୟୀ ବୋଲି ଭାବୁଛନ୍ ତାର ପଛେ କେନାଲ ଭାଙ୍ଗବାର ମୁଖ୍ୟ ଦାୟିତ୍ୱ ଯେନ୍ L&T କମ୍ପାନୀ କରିଛି ତାର ସହିତ କିଛି ନା କିଛି ଗଭର୍ଣ୍ଣମେଣ୍ଟ ବି ଦାୟୀ ନା ଯେହେତୁ ସେ ନିମ୍ନମାନର କାମ କରିକରି ଯେନ୍ ପଳାଲା ଏଇଟା ଆମେ ଚାଷୀ କୂଳ ଆଜି ମାନେ ଏତେ ଆକୁଲ ବ୍ୟାକୁଲ ଏତେ ସଙ୍କଟ ପରିସ୍ଥିତିରେ ଗୋଟେ ଚାଷ କରୁଛୁ COVID-19 ଚାଲିଛେ ଏ ପରିସ୍ଥିତିରେ ଚାଷ କରିଛୁ ସେ ଚାଷ ଯଦି ଡୁବି ଗଲେ ଏଇଟା ସମସ୍ତେ ଲୋକ ଆମେ ମରିଗଲୁ ଟଙ୍କ ଧର ନାଇଁ ଆଜ୍ଞା କେନ୍ ଗାଁ ମାଝି ଗୁଡା କେନାଲ କେନ୍ଦ୍ର ଭୁସଲା କାଣ ହେଲା କେନାଲ ଭୁସଲା ବଟା ଓଭରଫ୍ଲୋ ପାଣି ଛାଡି ଦେଲେ କାମ ଭଲ ହେଇନି ରଫ କାମ ହେଇଛି ପେଟ ଚୁଟିଛନ୍ ଏ ଖରାଦିନେ ନେଇକି ପାଣି ବନ୍ଦ କରିକରି ନେଇକି ପେଟ ନେଇକି କରିକରି ନେଇକି ଚୁଟିଥିଲେ ତାପରେ ଯାହା ଫଳରେ ନେଇକି ଆମର ଚାଷୀମାନଙ୍କର ବହୁତ କ୍ଷତି ବର୍ତ୍ତମାନ ଏଇଟା କିଛି ନେଲେ ବି 100 ହେକ୍ଟର ଜମି ନେଇକି କ୍ଷତି ହେବା କୋକସରା ଠାରୁ ମାଝିଗୁଡ଼ା ଠାରୁ କୋକସରା ପତେ କ୍ଷତି ହେବା ଗାଙ୍ଗୁଲିଜୀ ଆସିଲେ କଳାହାଣ୍ଡିରୁ ଚିତ୍ରେଶନ ବାଗଙ୍କ ରିପୋର୍ଟ ଓ ନ୍ୟୁଜ୍।